ଜୟ ଜଗନ୍ନାଥ, ନମସ୍କାର। ଆଜିର ପାଣିପାଗ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ସ୍ଥଳଭାଗ ଛୁଇଁଲା ଘୂର୍ଣ୍ଣିଝଡ଼ ଡିଟୁଆ। ତାମିଲନାଡ଼ୁରେ ପ୍ରବଳ ବର୍ଷା। ଓଡ଼ିଶା ଉପରେ ପ୍ରଭାବ ନଥିବାରୁ ଓଡ଼ିଶାରେ ପାଗ ଶୁଖିଲା। ଓଡ଼ିଶାରେ ପ୍ରବଳ ଶୀତ ଓ କୁହୁଡ଼ି ନେଇ ଆଲର୍ଟ ଜାରି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଡିଟୁଆ ରବିବାର ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ଶ୍ରୀଲଙ୍କା ଓ ଭାରତର ତାମିଲନାଡ଼ୁ ଏବଂ ପଣ୍ଡିଚେରୀରେ ପ୍ରବଳ ବର୍ଷା ଜାରି ରହିଛି। ଏହାର ଓଡ଼ିଶା ଉପରେ ପ୍ରଭାବ ନଥିବାରୁ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ସୂଚନା ଦିଆଯାଇଛି। ଓଡ଼ିଶାର କୌଣସି ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ନାହିଁ। ଓଡ଼ିଶାର ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବାର ସମ୍ଭାବନା ଥିବାରୁ ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରି ଗ୍ରୀନ୍ କଲର୍ କରାଯାଇଛି। ଶୁଖିଲା ପାଗ ସହ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଶୀତ ଲହରୀ ଜାରି ରହିଛି। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ତଳକୁ ଖସିଛି। ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ସେହିପରି 4 ଦିନ ପରେ ରାତି ତାପମାତ୍ରା ଆଉ 2ରୁ 3 ଡିଗ୍ରୀ ହ୍ରାସ ପାଇବା ସହିତ ଶୀତ ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 4 ଦିନ ପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଢ଼ିବ ଥଣ୍ଡାର ପ୍ରକୋପ। ଅପରପକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ ଆଦି ଜିଲ୍ଲାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ଥିବାରୁ ଏହି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍। ଗତ 24 ଘଣ୍ଟାରେ ଫୁଲବାଣୀ ଏବଂ ରାଉରକେଲାରେ ଘନ କୁହୁଡ଼ି ଦେଖାଦେଇଥିବା ବେଳେ ଭବାନୀପାଟଣା ଏବଂ କୋରାପୁଟରେ ମଧ୍ୟମ କୁହୁଡ଼ି ଦେଖାଦେଇଥିଲା। ରାଜ୍ୟର କେତେକ ସ୍ଥାନରେ ପ୍ରବଳ ଥଣ୍ଡା ଓ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବିଶେଷ କରି ସକାଳେ ପ୍ରବଳ ଥଣ୍ଡା ଓ କୁହୁଡ଼ି ଯୋଗୁଁ ଯିବା ଆସିବା କଷ୍ଟକର ହୋଇଥିବାରୁ ଛାତ୍ରୀଛାତ୍ରଙ୍କର ପାଠ ପଢ଼ିବାକୁ ଯିବା ଆସିବାରେ ଅସୁବିଧା ସୃଷ୍ଟି ହୋଇଛି। ସେଥିପାଇଁ ବିଦ୍ୟାଳୟର ସମୟ ପରିବର୍ତ୍ତନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ସୁବର୍ଣ୍ଣପୁର ଜିଲ୍ଲାରେ ସକାଳ ସ୍କୁଲ ସମୟର ପରିବର୍ତ୍ତନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅସୁବିଧା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ସକାଳୁଆ ହେଉଥିବା ସ୍କୁଲ ଗୁଡ଼ିକ ଡିସେମ୍ବର ମାସ 1ରୁ 8ଟା ପରେ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ସମେତ ଅଧିକାଂଶ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ସକାଳ 7ଟା 10ରୁ 7ଟା 30 ମଧ୍ୟରେ ଖୋଲୁଥିଲା। ଦୂରଦୂରାନ୍ତରୁ ଆସୁଥିବା ଛାତ୍ରୀଛାତ୍ର ଓ ଅଭିଭାବକମାନେ ଅସୁବିଧା ଭୋଗୁଥିଲେ। ଘନ କୁହୁଡ଼ି ପାଇଁ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା ଭ୍ୟାନ୍ ଓ ବସ୍ ଗୁଡ଼ିକ ଅସୁରକ୍ଷିତ ଭାବେ ଯାତାୟାତ କରୁଥିଲା। ତେଣୁ ପାଗ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଗୁଡ଼ିକ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ସ୍କୁଲ ଗୁଡ଼ିକର ସମୟ ପରିବର୍ତ୍ତନ କରାଯାଇଛି। ସକାଳୁଆ ଖୋଲୁଥିବା ସ୍କୁଲ ଗୁଡ଼ିକର ସମୟ ପରିବର୍ତ୍ତନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତଲହରୀ ବଢ଼ିଛି। ପ୍ରବଳ ଜାଡ଼ ଯୋଗୁଁ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଥରୁଛନ୍ତି। ଏଭଳି ସ୍ଥିତିରେ ଗତ ଏକ ସପ୍ତାହ ଧରି ଘନ କୁହୁଡ଼ି ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ଦୁଃଖ ବଢ଼ାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ରହିଛି। ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଥିବାରୁ ସେହିସବୁ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସର୍ବନିମ୍ନ 8.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ ଶିମିଳିଗୁଡ଼ାରେ 9.6 ଡିଗ୍ରୀ ସେଲସିୟସ୍, ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ସେଲସିୟସ୍, କୋରାପୁଟରେ 10.2 ଡିଗ୍ରୀ ସେଲସିୟସ୍ ରହିଥିବା ଜଣାପଡ଼ିଛି। ସେହିପରି ଝାରସୁଗୁଡ଼ାରେ 10.4 ଡିଗ୍ରୀ ସେଲସିୟସ୍, ନବରଙ୍ଗପୁରରେ 10.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ସେହିପରି ରାଉରକେଲାରେ 11, ବଲାଙ୍ଗୀରରେ 12.5, ଭବାନୀପାଟଣାରେ 12, ସୁନ୍ଦରଗଡ଼ରେ 12.2, ଭୁବନେଶ୍ୱରରେ 17.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଛି। ସେହିପରି ସର୍ବାଧିକ ତାପମାତ୍ରା 31.5 ଡିଗ୍ରୀ ସେଲସିୟସ୍ ଢେଙ୍କାନାଳରେ ରେକର୍ଡ଼ ହୋଇଛି। ଅପରପକ୍ଷେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉତ୍ତର ସଂଲଗ୍ନ ଉପରେ ଘୂର୍ଣ୍ଣିଝଡ଼ ଡିଟୁଆ ଗତ 6 ଘଣ୍ଟା ମଧ୍ୟରେ 10 କିମି ବେଗରେ ଉତ୍ତର ଶ୍ରୀଲଙ୍କା ଆଡ଼କୁ ଗତି କରି ଶନିବାର ସେହି କ୍ଷେତ୍ର ଉପରେ କେନ୍ଦ୍ରିତ ହୋଇଥିଲା। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡ଼ୁ, ପଣ୍ଡିଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରବିବାର ପହଞ୍ଚିଥିଲା। ଏହାର ଓଡ଼ିଶା ଉପରେ ପ୍ରଭାବ ନଥିବାରୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ସୂଚନା ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। ଏହା ଥିଲା ଆଜିର ପାଣିପାଗ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରନ୍ତୁ। ଏବେ କେଉଁଠି କେତେ ତାପମାତ୍ରା ଥିଲା ଦେଖାଉଛୁ। ନାଲି ରଙ୍ଗ ସଂଖ୍ୟା ହେଉଛି ସର୍ବୋଚ୍ଚ ତାପମାତ୍ରା ଏବଂ ନୀଳ ରଙ୍ଗ ସଂଖ୍ୟା ହେଉଛି ସର୍ବନିମ୍ନ ତାପମାତ୍ରା। ଦେଖନ୍ତୁ ତାଲିକା, କେଉଁଠି କେତେ ତାପମାତ୍ରା ଥିଲା।